ଗୋଟେ ପୁଅ ଆଉ ଗୋଟେ ଝିଅ ବହୁତ ଭଲ ସାଙ୍ଗ ଥିଲେ। ଦିନେ ପୁଅଟି ଝିଅକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଉଛି, ହେଲେ ତୁମେ ମୋତେ ଭଲ ପାଉଛ କି ନାହିଁ? ପୁଅଟିର କଥା ଶୁଣି ଝିଅଟି ଟିକେ ଲାଜେଇ କହିଲା ହଁ, କାରଣ ସେ ଝିଅ ବି ତାକୁ ବହୁତ ଭଲ ପାଉଥିଲା। ପୁଅଟି ସବୁବେଳେ ଝିଅଟିକୁ କହୁଥିଲା, ମୋ ପାଖରେ ହୃଦୟ ନାହିଁ, ମୋ ହୃଦୟ ତୁମକୁ ଦେଇସାରିଛି, ଏବେ ତୁମର ମୋର ହୃଦୟ ମିଶିକି ଗୋଟିଏ ହୃଦୟ। ସେ ପୁଅ ଆଉ ଝିଅ ତାଙ୍କର ପ୍ରେମରେ କିଛି ଦିନ ବହୁତ ଖୁସିରେ ରହିଲେ। ହଠାତ୍ ଦିନେ ପୁଅଟି ଝିଅକୁ କହିଲା, ଆମ ପରିବାର ଲୋକ ଆମ ଭଲ ପାଇବାକୁ ଗ୍ରହଣ କରିବେ ନାହିଁ, ସେଥିପାଇଁ ଆମେ ପୂର୍ବରୁ ଯେମିତି ସାଙ୍ଗରେ ଥିଲୁ ସେମିତି ସାଙ୍ଗ ହେଇକି ରହିବା। ଝିଅଟି ପୁଅର କଥା ଶୁଣିକି ମନ ଦୁଃଖରେ କହିଲା, ହଉ ଠିକ୍ ଅଛି। ଏମିତି କିଛି ଦିନ ଯିବା ପରେ ପୁଅର ବାହାଘର ହେଲା। ସେଇ ରିସେପସନ୍ ପାର୍ଟି ଦିନ ତା ସାଙ୍ଗମାନେ ଗିଫ୍ଟ ଦେଉଥାନ୍ତି। ହଠାତ୍ ସେ ପୁଅର ନଜର ପଡ଼ିଲା ଗୋଟେ ଗିଫ୍ଟ ଉପରେ, ଯେଉଁଥିରେ ସେ ଝିଅର ନାଁ ଲେଖା ହେଇଥିଲା ସୁଶ୍ରୀ ଜୟଶ୍ରୀ। ସାଙ୍ଗେ ସାଙ୍ଗେ ଯାଇ ସେ ପିଲାଟି ଗିଫ୍ଟକୁ ଖୋଲିକି ଦେଖିଲା, ତାଜା ରକ୍ତରେ ଜୁଡୁବୁଡୁ ହୃଦୟଟିଏ ଆଉ ତା ସାଥିରେ ଗୋଟେ ଚିଠିଟିଏ। ସେ ପିଲାଟି ଅନ୍ତବ୍ୟସ୍ତ ହେଇକି ସେ ଚିଠିକୁ ଖୋଲିକି ପଢ଼ିବାକୁ ଲାଗିଲା। ସେ ଚିଠିରେ ଲେଖା ହେଇଥିଲା, ତୁମେ ସବୁବେଳେ କହୁଥିଲ ନା ତୁମ ହୃଦୟ ମୋ ପାଖରେ ଅଛି ବୋଲି, ସେଥିପାଇଁ ଆଜି ମୁଁ ମୋ ହୃଦୟକୁ ତୁମ ପାଖକୁ ଗିଫ୍ଟ କରି ପଠେଇଛି। ତୁମ ବିନା ହୃଦୟରେ ତୁମ ପତ୍ନୀକୁ କେମିତି ଖୁସିରେ ରଖିପାରିବ, ସେଥିପାଇଁ ତୁମେ ସବୁବେଳେ ଖୁସିରେ ରୁହ। ତାପରେ ସାଙ୍ଗେ ସାଙ୍ଗେ ସେ ପିଲାଟି ଦୌଡ଼ିକି ଆସି ସେ ଝିଅ ପାଖକୁ ପହଞ୍ଚିଲା ବେଳକୁ ସେ ଝିଅ ଆଉ ଏ ଦୁନିଆରେ ନଥିଲା। ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ, କେହି ଯଦି ଆପଣଙ୍କୁ ହୃଦୟରୁ ଭଲ ପାଉଥିଲେ ନା, ତାକୁ କେବେ ବି ନିଜଠୁ ଅଲଗା କରନ୍ତୁ ନାହିଁ। ଆଉ ଯେଉଁଦିନ ତୁମେ ତାକୁ ଅଲଗା କରିଦେବ ନା, ସେଇଦିନ ସେଇ ଝିଅକୁ ବହୁତ କଷ୍ଟ ଲାଗିବ, ଆଉ ସବୁଦିନ ସେଇ କଷ୍ଟ ନେଇକି ସେ ଚୋରି ଚୋରି ରହିବ। ସୋ ପ୍ଲିଜ୍ ଏସବୁ ଏମିତି କରନ୍ତୁ ନାହିଁ। ଯଦି ଆପଣ ଆମ ଭିଡ଼ିଓକୁ ଭଲ ଲାଗିଥାଇପାରେ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।